ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଟଙ୍କା ମୂଳରୁ ପାଇନାହାନ୍ତି ତାହେଲେ ସୁଭଦ୍ରା ଯୋଜନାରେ ଆପଣଙ୍କର ନାଁ ଅଛି ନା ନାହିଁ କେମିତି ଚେକ୍ କରିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ୱେବସାଇଟ୍ରେ ଓପେନ୍ କରାହେଇଛି, ଯାହାର ନାଁ ଅଛି subhadra.odisha.gov.in। ସର୍ଚ୍ଚ ବାର୍ ଉପରେ ତାକୁ କ୍ଲିକ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଦେଖନ୍ତୁ ବାମ ପଟେ ଆପଣଙ୍କର ହିତାଧିକାରୀ ଲିଷ୍ଟ ଏବଂ ଆଉ ଗୋଟେ ଅସ୍ଥାୟୀ ହିତାଧିକାରୀଙ୍କ ତାଲିକା। ଅସ୍ଥାୟୀ ହିତାଧିକାରୀଙ୍କ ତାଲିକା କହିଲେ ଯେଉଁମାନେ ଫାଷ୍ଟ କିସ୍ତି ଜମାରୁ ପାଇନାହାନ୍ତି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଏବଂ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତର ଟଙ୍କା ଯେଉଁମାନେ ପାଇପାରି ନାହାନ୍ତି ତାଙ୍କର ତାଲିକା ଅସ୍ଥାୟୀ ହିତାଧିକାରୀଙ୍କ ତାଲିକାରେ ଦେଖାଇବ। ତ ହିତାଧିକାରୀଙ୍କ ତାଲିକା ଦେଖନ୍ତୁ, ଏବେ ଯେଉଁମାନେ ଫାଷ୍ଟର ସମସ୍ତ ପର୍ଯ୍ୟାୟର କିସ୍ତି ଭିତରୁ 5,000 ଯେଉଁମାନେ ପାଇଛନ୍ତି ତାଙ୍କର ଲିଷ୍ଟଟି ଆପଣଙ୍କୁ ଦେଖିବାକୁ ମିଳିବ ଏଇଠି। ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ହିତାଧିକାରୀଙ୍କ ତାଲିକା ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ ଜିଲ୍ଲା ଲେଖା ଅଛି, ଜିଲ୍ଲା ଉପରେ ଚୟନ କରିକି ଆପଣ ନିଜ ଜିଲ୍ଲାଟି ଦେଇଦେବେ। ନିଜ ଜିଲ୍ଲା ଦେଲା ପରେ ବ୍ଲକଟି ଦେଇଦେବେ। ବ୍ଲକ ଦେଲେ ତାପରେ ନିଜର ଗ୍ରାମ ପଞ୍ଚାୟତଟି ଦେଇଦେବେ। ଗ୍ରାମ ପଞ୍ଚାୟତ ଦେଲା ପରେ ଆପଣ ଦେଖନ୍ତୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଗ୍ରାମ ପଞ୍ଚାୟତ ହେଉଛି ଦୋରଡିଆମ। ଠିକ୍ ଅଛି, ଆପଣଙ୍କର ପଞ୍ଚାୟତ ନାଁଟି ଆସିବ। ଅନୁମୋଦିତ ତାଲିକା ଯେଉଁମାନଙ୍କର ଅଲରେଡ଼ି ସୁଭଦ୍ରା ଲିଷ୍ଟରେ ନାଁ ଯୋଡ଼ି ହେଇକି ଅଛି ତାଙ୍କର ଆପଣଙ୍କୁ ଶୋ କରିବ ସେଇଥିରେ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କର ଶୋ କରିବ। ଏବେ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇବାକୁ ଯାଉଛନ୍ତି ତାଙ୍କର ନାଁ ଆପଣଙ୍କ ଏଇଠି ଶୋ କରିବ ନାହିଁ। କାହିଁକି କହିଲେ, ଆପଣଙ୍କର ଏବେ ସୁଭଦ୍ରା ୱେବସାଇଟ୍ରେ ଆପଣଙ୍କର ଟଙ୍କା ପାଇବାର ଲିଷ୍ଟରେ ଆପଣଙ୍କ ନାଁଟିକୁ ଦିଆ ହେଇନାହିଁ। ସେଇଥିପାଇଁ ଆପଣ ଅସ୍ଥାୟୀ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ଅସ୍ଥାୟୀ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଆପଣଙ୍କର ନାଁ ଲିଷ୍ଟରେ ଅଛି। ଯଦି ଆପଣଙ୍କ ନାଁ ଲିଷ୍ଟରେ ଅଛି ତାହେଲେ ଆପଣ ସେକେଣ୍ଡ କିସ୍ତି ପାଇବେ। ସେକେଣ୍ଡ କିସ୍ତି ସହିତ ଫାଷ୍ଟ କିସ୍ତି ଦୁଇଟା ଯାକ କିସ୍ତି ଆପଣ ପାଇପାରିବେ। ଜିଲ୍ଲା ଲେଖା ଅଛି, ଜିଲ୍ଲା ଉପରେ ନିଜ ଜିଲ୍ଲାଟି ଦେଇଦେବେ। ତାପରେ ବ୍ଲକ ଦେଇଦେବେ। ବ୍ଲକ ଦେଲା ପରେ ଜିପି ଗ୍ରାମ ପଞ୍ଚାୟତରେ ଦେଇଦେବେ। ତାପରେ ଦେଖନ୍ତୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ପଞ୍ଚାୟତର ସମସ୍ତ ତାଲିକାଟି ଆପଣଙ୍କ ସାମ୍ନାରେ ବାହାରିଯିବ। ତ ଏଇଠି ଦେଖନ୍ତୁ ଯେଉଁମାନଙ୍କର ଆବେଦନ କରିଛନ୍ତି 20 ଜାନୁଆରୀ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି ତାଙ୍କର ହିଁ କେବଳ ଏଠି PDFଟି ଶୋ କରୁଛି। ତ ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଡାଉନଲୋଡ଼ ହେଇକି ପଳେଇ ଆସିବ। ଡାଉନଲୋଡ଼ ହେଇକି ଯେତେବେଳେ ପଳେଇ ଆସିବ ଆପଣଙ୍କ ନାଁ ଏଠି ଶୋ କରିବ ନାହିଁ। କାହିଁକି ନା ଆପଣ ଫାଷ୍ଟ କିସ୍ତି ପାଇନାହାନ୍ତି, ସେକେଣ୍ଡ କିସ୍ତି ବି ପାଇନାହାନ୍ତି। ମୁଁ କହିବା କଥା, ଫାଷ୍ଟ କିସ୍ତିର ଯେଉଁ 5ଟା ପର୍ଯ୍ୟାୟରେ ସମସ୍ତଙ୍କ ହିତାଧିକାରୀଙ୍କୁ ଦିଆଗଲା ପଇସା, ତ ଆପଣଙ୍କୁ ଯଦି ମିଳିନାହିଁ ପଇସା ଏପର୍ଯ୍ୟନ୍ତ ତାହେଲେ ଆପଣଙ୍କର ଲିଷ୍ଟରେ ନାଁ ଶୋ କରିବ ନାହିଁ। ଯେପର୍ଯ୍ୟନ୍ତ ଆପଣ ସେକେଣ୍ଡ କିସ୍ତି, ଫାଷ୍ଟ କିସ୍ତି ଆଉ ସେକେଣ୍ଡ କିସ୍ତି ମିଶିକି ଦୁଇଟା ଯାକ ମିଶିକି ଆପଣଙ୍କୁ 8 ତାରିଖ ଦିନ ଯେଉଁ ମିଳିବାର ଅଛି ସେ ପଇସାଟା ମିଳି ସାରିଲା ପରେ ଆପଣଙ୍କର ଲିଷ୍ଟ ଏଇଠି ଶୋ କରିବ। ତ ଏତିକ ଥିଲା ଦର୍ଶକ ବନ୍ଧୁ ଆଜିର ଭିଡ଼ିଓ। ଆଗାମୀ ଭିଡ଼ିଓରେ ପୁଣି ଆପଣଙ୍କୁ ମୁଁ ଜଣେଇବି। ଆଉ ଏକ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ।